ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିକାଲିକା ସମାଜରେ ନା ଆଜ୍ଞା ସମସ୍ତେ ଋଣରେ ଅଛନ୍ତି। ନାଇଁ, ଗାଡ଼ି କିଣିବା ପାଇଁ ଲୋନ୍, ଘର କିଣିବା ପାଇଁ ଲୋନ୍, ଛୋଟ ମୋଟ ଜିନିଷ ପାଇଁ ପର୍ସନାଲ ଲୋନ୍। ଆଉ ଆମେ ସମସ୍ତେ ଭାବୁ କି ସମୟ ଆଗରୁ କେମିତି ସେ ଋଣ ଗୁଡ଼ାକୁ ସୁଝିଦେବା, ନହେଲେ ଇଣ୍ଟରେଷ୍ଟ ବେଶୀ ପଡ଼ିବ, ନୁହଁ? ହେଲେ ଯେତେବେଳେ ସମ୍ପର୍କର ଋଣ ସୁଝିବା କଥା ଆସେ, ଆମେ ସମସ୍ତେ କୃତଜ୍ଞ ହୋଇଯାଉ। ଆମେ ଭୁଲିଯାଉ କି କିଏ ଆମ ପାଇଁ କ'ଣ କରିଛି। କାହିଁକି ନା ସମ୍ପର୍କର ଋଣ ନ ସୁଝିଲେ ତ ବ୍ୟାଙ୍କ ଆମ ପ୍ରପର୍ଟି ନେଇଯିବନି ନା, ଆମ ଉପରେ କିଛି ଏକ୍ସଟ୍ରା ଫାଇନ୍ ବି ପଡ଼ିବନି, ଆମକୁ ଖରାପ ବି ଲାଗିବନି। ତେଣୁ ସେଇଟା ଫାଙ୍କିବା ବହୁତ ସହଜ। କିଛି କେସ୍ ମକଦ୍ଦମା, କୌଣସି ପ୍ରକାରର ଲିଗାଲ ଇସ୍ୟୁ ବି ନାହିଁ। ତାହେଲେ କାହିଁକି ମନେ ରଖିବା କି କିଏ ଆମ ପାଇଁ କ'ଣ କରିଛି? ଯିଏ ଆମ ଖରାପ ସମୟରେ ଆମ ପାଖେ ଛିଡ଼ା ହୋଇଥିଲା, ତା ଖରାପ ସମୟରେ ଫୋନ୍ ଉଠେଇବାନି। ଯିଏ ଆମକୁ ଇମୋସନାଲି, ଫାଇନାନ୍ସିଆଲ ସପୋର୍ଟ କରିଥିଲା, ତା ଅସୁବିଧା ବେଳକୁ କହିଦେବା ବ୍ୟସ୍ତ ଅଛି ଭାଇରେ, ଟିକେ ମୁଁ ବି ଅସୁବିଧାରେ ଅଛି, ବୁଝ କଥାଟା। ହୁଏତ କିଛି ଲିଗାଲ ଇସ୍ୟୁ ହେବନି, କିନ୍ତୁ ଉପରବାଲା ସେଠି ବସିକି ସବୁ ହିସାବ ରଖୁଛି। ସେ ଦେଖୁଛି କି ଆପଣଙ୍କର ମାନବିକତା କୁଆଡ଼େ ଗଲା, କି ଆପଣଙ୍କ ସହିତ ଭଲ କରୁଥିବା ମଣିଷଟା ସହିତ ଆପଣ କ'ଣ କଲେ। ନିଶ୍ଚୟ ମନେ ରଖିବେ।